ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବାଧ୍ୟ ହୋଇକି ଭିଡ଼ିଓ କରୁଛି, କାହିଁକିନା ଆମର ଯେଉଁ ଏଫ୍ ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ମୃତ୍ୟୁରେ ମୃତ୍ୟୁ ସାଙ୍ଗେ ସଂଗ୍ରାମ କରିକି ହାରିଯାଇଛନ୍ତି। ଏତେ ଲଢ଼ିଲା ପରେ ବି ତାଙ୍କୁ ନ୍ୟାୟ ମିଳିନାହିଁ, ଯାହାଫଳରେ କି ସେ ନିଜର ଆତ୍ମାହୁତି ଦେଇଛନ୍ତି। ମୋତେ ଲଜ୍ଜା ଲାଗୁଛି, ସେ ଶିକ୍ଷକ ହଉ, ସେ ପ୍ରିନ୍ସିପାଲ୍ ହଉ, ପ୍ରାଇଭେଟ୍ କଲେଜ ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜରେ ବି ଆଜିକାଲି ଛାତ୍ରୀ ନାରୀମାନଙ୍କର ସୁରକ୍ଷା କେଉଁଠି ହେଇପାରିଲା ନାହିଁ। ନାରୀମାନଙ୍କର ସୁରକ୍ଷା, ଗୁରୁ ଶିଷ୍ୟ କଥା ତ ଛାଡ଼ନ୍ତୁ, ଗୋଟେ ଶିକ୍ଷକ ନିଜର ହିତାହିତ ଜ୍ଞାନ ବି ରଖୁନାହିଁ ଆଜିକାଲି। ତେଣୁ ଯେଉଁଠି ପିଲାମାନଙ୍କୁ ଗଢ଼ା ହେବା କଥା, ସେଠି ତାଙ୍କ ସହିତ ନିର୍ଯାତନା କରାଯାଉଛି। ଆଜ୍ଞା ହଁ, ଯେଉଁ ସୌମ୍ୟାଶ୍ରୀ, ମୁଁ ଯାହା କଥା କହୁଛି କି ଯେ ଏଫ୍ ଏମ୍ କଲେଜର ଛାତ୍ରୀ ଯିଏ କିଛି ଦିନ ଆବସେଣ୍ଟ ଥିଲେ କ୍ଲାସ୍ରେ, କାହିଁକି ନା ତାଙ୍କର ପାରିବାରିକ ସମସ୍ୟା ଥିଲା ଏବଂ ଏକାଡେମୀ ତରଫରୁ ମାଷ୍ଟର ଟ୍ରେଣ୍ଡ ଥିଲେ, ଟ୍ରେନି ଥିଲେ ସିଏ, ଯାହାଫଳରେ କି ସିଏ ଆବସେଣ୍ଟ ଥିଲେ କିଛି ଦିନ କ୍ଲାସ୍ରେ। ଯାହା ବି ତାଙ୍କ ଏଚ୍ ଓ ଡି, ଏଜୁକେସନ୍ ଏଚ୍ ଓ ଡି ଯିଏ, ଯାହା ନାଁ ଧରିବାକୁ ମୁଁ ଚାହୁଁନି, ତାଙ୍କ ଆଗରେ ସିଏ କହିଥିଲେ ବି, ମୁଁ ଏଇଥିପାଇଁ ଅନୁପସ୍ଥିତ ଥିଲି। ତା ସତ୍ତ୍ୱେ ବି ସିଏ ତାଙ୍କୁ କ୍ଲାସ୍ରେ ବସେଇ ନଥିଲେ, ତାଙ୍କୁ ପରୀକ୍ଷା ଦେବାକୁ ମନା କରିଥିଲେ, ଯାହାଫଳରେ କି ସିଏ କହିଥିଲେ, କାହିଁକି ସାର୍, ମୁଁ କ୍ଲାସ୍ରେ ବସିବି ନାହିଁ, କ୍ଲାସ୍ କରିବି ନାହିଁ, ସବୁ ସମସ୍ୟାର ସମାଧାନ କରିଦେବି ଯଦି ତୁମେ ମୋତେ ଫେଭର୍ ଦେବ କିଛି। What is the meaning of favour? ଗୋଟେ ଝିଅକୁ କହିବାକୁ ଲଜ୍ଜା ନାହିଁ, ଗୋଟେ ଶିକ୍ଷକକୁ ଟିକେ ଫେଭର୍ ମାଗୁଛି? ତାପରେ ବହୁତ ସିଏ ଲଢ଼େଇ ବି କରିଛନ୍ତି, ନିଜ ପ୍ରିନ୍ସିପାଲ୍କୁ ଜଣାଇଛନ୍ତି। ତାପରେ ଆମର ଏମ୍ ପି ବାଲେଶ୍ୱର ଅଛନ୍ତି, ବହୁତ ରାଜନୀତିଜ୍ଞମାନଙ୍କୁ ବି ସିଏ ଟ୍ୱିଟ୍ କରିଛନ୍ତି, ଯାହାକି କୌଣସି ଫାଇଦା ତାଙ୍କୁ ମିଳିନାହିଁ। ଆଉ ମଲା ପରେ ଆସୁଛନ୍ତି ସମସ୍ତେ ବାଇଟ୍ ନେବାକୁ, ଯାହାକି ପୂର୍ବରୁ ସେ ବାଇଟ୍ ଦେଇଛନ୍ତି, ଚ୍ୟାନେଲ୍ରେ କହିଛନ୍ତି ଏବଂ ରିପୋର୍ଟର ଭାଇମାନଙ୍କୁ ବି କହିଛନ୍ତି। ସେତେବେଳେ କିଛି ଆକ୍ସନ୍ ନେଲେ ନାହିଁ। ମଲା ପରେ ଆସିଛନ୍ତି ସମସ୍ତେ ଆହା କହିବା ପାଇଁକି। ଲଜ୍ଜା ନାହିଁ? ସେ ପିଲା ମଲା, ତା ବାପା ମାଆଙ୍କୁ କ'ଣ ବିତୁଥିବ? କିନ୍ତୁ ଏଠି ମିଡ଼ିଆ ଭାଇମାନଙ୍କୁ ଦେଖିବ, ତାଙ୍କ ବାପା ମାଆଙ୍କୁ ଯାଇ ପଚାରିବେ, ଏଠି ତୁମ ଝିଅ ମରିଗଲା, ତୁମ ଫିଲିଙ୍ଗସ୍ କ'ଣ ଲାଗୁଛି, କେମିତି ଆପଣ ଅନୁଭବ କରୁଛନ୍ତି? ଏବଂ ରାଜନୀତିରେ ହେଲେ ଦେଖିବ ଗୁଡ଼ାଏ ଚାଲିବ ହେଲେ ନାଟକ, କିନ୍ତୁ ଗୋଟେ ଝିଅକୁ ବଞ୍ଚେଇ ପାରିଲେନି ଆଜ୍ଞା। ଝିଅକୁ ବଞ୍ଚେଇ ପାରିଲେନି, କିନ୍ତୁ ହେଲେ ରାଜନୀତି ଉଡ଼ାଇ ଚାଲିବ, ହେଲେ ସବୁ ତାଡ଼ି ପକେଇବେ ସବୁ। ହେଲେ ଯେମିତି ଆଉ କଲେଜରେ ସେମିତି ସବୁ ଚାଲିବ। କିଛି ଦିନ ଗଲେ ଯେଝା ବାଟରେ ଯିଏ ରହିବେ, କିନ୍ତୁ ଗୋଟେ ଝିଅ ଏଥିରେ ବଳି ପଡ଼ିଲା। ଗୋଟେ ବାପା ମା ନିଜ ଝିଅକୁ ହରେଇଲେ, ଆଉ କିଛି ନାହିଁ। ସେମ୍ ସେମ୍ ପୁଣି ଏତେ ଟ୍ୟାଲେଣ୍ଟେଡ଼, ସିଏ କରାଟେ ମାଷ୍ଟର କରୁଥିଲା, ଯେଉଁଟାକି ଶୁଣିବାକୁ ପାଉଛୁ, ଏବଂ ସେ ସେତିକି ସାହସୀ ବି, ଯିଏକି ଏତେ ପଦକ୍ଷେପ ନେଲା ପରେ ବି ସିଏ ଅନ୍ୟମାନେ ବି ପ୍ରଶ୍ନ ଉଠୁଛି କି ବହୁତ ପୀଡ଼ିତା ଏମିତି ଥିବେ, ଯିଏକି ଏତେ ସାହସୀ ହେଇକିରି ଏ ପଦକ୍ଷେପ ନେଲେ ଏବଂ ଏତେ ଷ୍ଟେପ୍ ସେ ନେଇଛନ୍ତି, ସମସ୍ତଙ୍କୁ ଜଣାଇଛନ୍ତି, କେହି ସହଯୋଗ କରିନାହାନ୍ତି। ଏମିତି ବହୁତ ପୀଡ଼ିତା ଥିବେ। ଏବେ ବି ପ୍ରଶ୍ନ ସ୍ୱର ଉତ୍ତୋଳନ କରନ୍ତୁ, ବହୁତ ପୀଡ଼ିତା ଏଭଳି ଥିବେ। ଇଏ ସେତିକି ସାହସୀ ବୋଲି ଆଗକୁ ବଢ଼ିଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ସବୁ ଚ୍ୟାନେଲ୍ ମିଡ଼ିଆ କାହା ପାଇଁ? କାହା ପାଇଁ ସବୁ ଚ୍ୟାନେଲ୍ ମିଡ଼ିଆ? ଅନ୍ୟମାନଙ୍କ ଆଗରେ ବାର୍ତ୍ତା ପଠାଇବା ପାଇଁ କି ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ କି ଗୋଟେ ପିଲାକୁ ନ୍ୟାୟ ମିଳିବା ଦରକାର ଥିଲା। ତୁମକୁ ସେ ପୂର୍ବରୁ ବି ଚ୍ୟାନେଲ୍ମାନଙ୍କୁ ବାଇଟ୍ ଦେଇଛି। ଆପଣମାନେ ଦେଖିବେ, ଯେଉଁ ଅତି କଦର୍ଯ୍ୟ, ଯେଉଁ ଲଙ୍ଗୁଳି ହେଇ ନାଚୁଛନ୍ତି ଯେଉଁ ପିଲାମାନେ, ତାଙ୍କର ଡେଲି ଡେଲି ବାଇଟ୍ ନେଇକି ଫାଲତୁ ଜିନିଷ ସୋସିଆଲ୍ ମିଡ଼ିଆକୁ ବର୍ବାଦ କରୁଛୁ ନିଜର ଟିଆର୍ପି ପାଇଁ, ଭ୍ୟୁଜ୍ ପାଇଁ, କିନ୍ତୁ ଗୋଟେ ପିଲାକୁ ନ୍ୟାୟ ଦେଇପାରିଲେନି। ଆଗ ଦଣ୍ଡ ମିଳିବା ଦରକାର ଏମାନଙ୍କୁ। ତାପରେ ସବୁ ଥାନା, କୋର୍ଟ କଚେରୀ କାହା ପାଇଁ? କାହା ପାଇଁ? ପବ୍ଲିକମାନଙ୍କ ପାଇଁ, ଆମମାନଙ୍କ ପାଇଁ। ଯଦି ତାଙ୍କୁ ନ୍ୟାୟ ଦେଇପାରୁନ, ତାହେଲେ ସେଠି ବସିବା ଲାଭ କ'ଣ? ଏମାନଙ୍କୁ ବି ଦଣ୍ଡ ମିଳିବା ଦରକାର। ଆଉ ଆଇନ ବ୍ୟବସ୍ଥା, ସମ୍ବିଧାନ, ଇଏ ସବୁ କାହା ପାଇଁ? ପୋଲିସ ଭାଇମାନେ, ଏମାନେ ସବୁ କ'ଣ ପାଇଁ ଅଛନ୍ତି, ଯଦି ଗୋଟେ ପିଲାକୁ ନ୍ୟାୟ ମିଳିପାରୁନାହିଁ? ଆଉ ଲୋକମାନେ ନେତା ମନ୍ତ୍ରୀଙ୍କୁ ବାଛୁଛନ୍ତି କ'ଣ ପାଇଁ, ଯେଉଁଠି ଜାଣିପାରୁନାହାନ୍ତି ଆଉ ଜଣେଇଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି? ଯିଏକି ଜଣେଇଛି, ଟ୍ୱିଟ୍ କରିଛି, ସେଠି ଆସିଲେନି। ମଲା ପରେ ଆସୁଛନ୍ତି ହସ୍ପିଟାଲ ଦେଖିବା ପାଇଁ, ଆମେ ଜାଣିନଥିଲୁ ବାହାନା ମାରି। ଏମାନଙ୍କୁ କ'ଣ ପାଇଁ ନେତା ମନ୍ତ୍ରୀ କରିବ? ଏମାନଙ୍କୁ କ'ଣ ପାଇଁ ଭୋଟ ଦେବ? ସେ ନେତା ହୁଅନ୍ତୁ, ସେ ପ୍ରିନ୍ସିପାଲ ହୁଅନ୍ତୁ, ସେ ସମସ୍ତଙ୍କୁ ଦଣ୍ଡ ମିଳିବା ଦରକାର, ଯେଉଁମାନେ ଏଥିରେ ସାମିଲ ରହୁଛନ୍ତି। ସମସ୍ତଙ୍କୁ ଦଣ୍ଡ ମିଳିବା ଦରକାର। ଆଉ ଭଉଣୀକୁ